ए हेउछि भद्रक ब्लॉक बेतोडा पंचायत अंतर्गत क्षेत्रमोहन मधुसूदन सरकारी उच्च विद्यालय 1965 मसीहारे प्रतिष्ठा होइथिबा ए विद्यालयटिकु मिश्रण करि एक नोडाल उच्च विद्यालयर मान्यता देइछन्ति सरकार। एबे विद्यालयरे प्रथमरु दशम श्रेणी पर्यंत मोट 220 छात्र छात्री पाठ पढ़ुवा बेले एमानक लागि आवश्यक 10 जन शिक्षक हेले 10 जन शिक्षकंक स्थानरे मात्र 4 जन शिक्षक थिबा बेले सेमानक मध्यरु 2 जन शिक्षकंकु जिला शिक्षा विभाग अन्यत्र डेपुटेशनरे पठाइछन्ति, फळरे पाठ पढ़ारे अनेक समस्या उपजुथिबा अभियोग करिछन्ति छात्र छात्रींक ठारु नै अभिभावक। सिलाबस अनुयायी पाठ पढ़ा जाऊनथिबा बेले पिलाए केवल बसी बसी मध्यान भोजन खाई घर को फेरुछन्ति, फळरे पिलांक भविष्यत नै अभिभावक माने असंतोष व्यक्त करछन्ति। ସ୍କୁଲର ଟିଚର ନାହାନ୍ତି, 2 ଜଣ ଟିଚର ଅଛନ୍ତି। ତାର ଯେହେତୁ ଏଇଟା ପୁରୁଣା ସ୍କୁଲ, ଆମେ ଟିକେ ଅଧିକା ଟିଚର ଯାଉଛୁ, ଅଧିକା ଭଲ ପାଠ ପଢ଼ିପାରିବୁ। ସବୁ ସ୍କୁଲ ଯେମିତି ଆଗକୁ ଯାଇପାରୁଛି, ଆମ ସ୍କୁଲ ସେମିତି ଆଗକୁ ଯାଇପାରିବ ଆମେ ସେ ଆଶା କରୁଛୁ। ତ ଆମକୁ ଅତି କମ୍ରେ 5 ଜଣ ଶିକ୍ଷକ କିମ୍ବା ଶିକ୍ଷକ କେତେ ଦରକାର। ସ୍କୁଲର ଟିଚର ନାହାନ୍ତି, ତାର ଦେହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଗୋଟେ କ୍ଲାସ୍ରେ ପଢ଼ାଉଛନ୍ତି, ଯେଉଁ ସାର୍ ପଢ଼ିବା ଶିଖିନାହାନ୍ତି ସେଇ ସାରୁ ବସେଇଛନ୍ତି। ସେ ସାର୍ ସବୁବେଳେ କହୁଛନ୍ତି ପାଠ ହାତ ଦେଇ ବସ, ଛୁଆ ଯଦି ନିଜ ପାଠ ଚାହିଁଲେ ନିଜେ କରିବା ପାଇଁ, ନା ନା ପାଠ ହାତ ଦେଇ ବସ। ଆଉ ଯଦି ଆମେ କମ୍ପ୍ଲେନ୍ କରିଦେଇ ଆସୁଛୁ, ସେମାନେ କହୁଛନ୍ତି ମା ମନ ଡାକ ପାଠ ପଢ଼ିବା ପାଇଁ, ଆମେ ତ ପାଠ ପଢ଼ୁ, ତମେ କେମିତି ଦରମା ପାଇଁ ସବୁ ରହିଛ? ପ୍ରଥମ ଗେଟ୍ ସ୍କୁଲରେ ବନ୍ଦ ଅଛି, ଗଡ଼ି ଆସିକି ରାସ୍ତା ଉପରେ ଆସି ଚଢ଼ିଲେ ଯେ ଛୁଆ ଆଜି ଭଲ ମନ୍ଦ ପଡ଼ିଯାଏ। ରୋଷେଇ ଘରେ ବଲ୍ ନାହିଁ, ଆମେ ଯେତେବେଳେ କହିଲୁ ସେ କହିଲେ ଆମେ କେତେ ବଲ୍ ଦେବୁ ଆଉ ରୋଷେଇ କରିବା ପାଇଁ, ଯଦି ଗୋଟେ ଝିଟିପିଟି ଖୋଜିଯାଏ ରୋଷେଇର ତାହେଲେ କ'ଣ ହେବ ପିଲାଙ୍କର? ଏମିତି ବହୁତ ଅସୁବିଧା ସ୍କୁଲରେ, ଟୋଟାଲି ଦରକାର ଆମର ସଫିସିଏଣ୍ଟ ମାଷ୍ଟର ଦରକାର। ସ୍କୁଲ ସାର୍ ନାହାନ୍ତି, ପାଠପଢ଼ା ଠିକ୍ସେ ହେଇପାରୁନି, ଖାଇବା ବି ଅବହେଳା ହେଉଛି। ଆଉ ସ୍କୁଲ 10ଟାରୁ 4ଟା ହେଉଥିଲା, ଏବେ ମଝିରେ କରିଦେଲେ 2ଟା, ଗୋଟେରୁ ଛୁଆଙ୍କୁ ଡାକି ଆଣିବେ, 2ଟାରୁ କରିବେ 4ଟା କୋଚିଂ କ୍ଲାସ୍। ଆମେ ଆସିକି ମ୍ୟାଡ଼ାମ୍ଙ୍କୁ କହିଲୁ, ମ୍ୟାଡ଼ାମ୍ କ'ଣ ପାଇଁ ଆପଣ ଗୋଟେରୁ ସ୍କୁଲ 4ଟା ପର୍ଯ୍ୟନ୍ତ କରୁଛନ୍ତି? କହିଲେ ସାର୍ ନାହାନ୍ତି। ତ ଗାର୍ଡିଆନ୍ ପର୍ଯ୍ୟନ୍ତ ଖବର କାହିଁକି ନ ଦେଇକି ଗୋଟେରୁ ଆମ ପିଲା ଆସିକି 4ଟା ବେଳେ କୋଚିଂ କ୍ଲାସ୍ ଏଟା ଚାଲିଛି ନା? ତେବେ ଶିକ୍ଷକ ସମସ୍ୟା ନେଇ ବାରମ୍ବାର ଶିକ୍ଷା କମିଟି ଓ ପ୍ରଧାନ ଶିକ୍ଷୟିତ୍ରୀ, ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିବା ସତ୍ତ୍ୱେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସବୁଠି ଶିକ୍ଷକ ଅଭାବ ରହିଛି, ସେହି ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ କମ୍ ଦିନ ଭିତରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଯିବା ସହିତ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଆସିଥିଲି ତାଙ୍କ ଦାବିଟା ଜିନୁଇନ୍ ବୋଲି ମୁଁ ଫିଲ୍ କରୁଛି, ଯେଉଁଥିପାଇଁ କି ମୁଁ ବି ଆପଣ ଦେଖୁଥିବେ 10ଟାରୁ 4ଟା ମୁଁ ଗୋଟେ କ୍ଲାସ୍ରେ ରହିବି, ଆମର ଆଉ ଗୋଟେ ସେକେଣ୍ଡାରୀ ଟିଚର ଆଉ ଗୋଟେ କ୍ଲାସ୍ରେ ରହିବ, 1ରୁ 8 ପର୍ଯ୍ୟନ୍ତ 1ରୁ 5 ପର୍ଯ୍ୟନ୍ତ ଗୋଟେ ଟିଚର ରହିବ, ସେମାନେ ତାଙ୍କ ଭିତରେ ଇଣ୍ଟରଚେଞ୍ଜ କରୁଛନ୍ତି ଘଣ୍ଟିକିଆ, କିନ୍ତୁ 1ରୁ 5 ଗୋଟେ ଗ୍ରୁପ୍ରେ ରହୁଛନ୍ତି, 6, 7 ଆଉ ଗୋଟେ ଗ୍ରୁପ୍ରେ ରହୁଛନ୍ତି, 8 ଯେହେତୁ 48 ପିଲା ତାଙ୍କୁ ଗୋଟେ କ୍ଲାସ୍ ଦିଆହେଇଛି। ଆମ ଜିଲ୍ଲାରେ ବର୍ତ୍ତମାନ ପାଇଁକା ଶିକ୍ଷକ ପଦବୀ କିଛି ଖାଲି ରହିଛି, ଯେଉଁଥିପାଇଁକା ସରକାର ମଧ୍ୟ ବି ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି କରାଯିବ, କିନ୍ତୁ ବିଭାଗୀୟ ନିର୍ଦ୍ଦେଶନାମା ଆସିକି ପହଞ୍ଚିନି, ତାଙ୍କର ଚୟନ ତାଲିକା ଆସିକି ପହଞ୍ଚିନାହିଁ, ତେଣୁ ତାଙ୍କର ପାଠପଢ଼ାକୁ ଆଖି ଆଗରେ ରଖିକରି ଆମେ ମଧ୍ୟ ବି ଟେମ୍ପୋରାରି ଆରେଞ୍ଜମେଣ୍ଟ ମଧ୍ୟ ବି କରିଛୁ। ମଧ୍ୟଗ୍ରୁ କ୍ୟାମେରା ପର୍ସନ ରାକେଶ ସେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।